ସ୍ତ୍ରୀ କଳା ବୋଲି ମାଡ଼ ମାରି ଘରୁ ତଡ଼ିଦେଲା ସ୍ୱାମୀ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଚାଞ୍ଚଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଭିଯୋଗ ଅନୁସାରେ ଗତ ଜୁଲାଇ ମାସରେ କିଶୋର ଦଳାଇ ଭଦ୍ରେଶ୍ୱର ଥାନା ଅଞ୍ଚଳର ମାନସୀ ପାତ୍ରଙ୍କ ବିବାହ କରିଥିଲେ। ବାପା ମାଆଙ୍କ ପସନ୍ଦ ଅନୁସାରେ ମାନସୀଙ୍କ ହାତ ଧରିଥିଲେ କିଶୋର। ହେଲେ ସ୍ତ୍ରୀ କଳା ହୋଇଥିବାରୁ ବିବାହ ପରଠୁ କିଶୋର ତାଙ୍କୁ ଘୃଣା କରିବା ଆରମ୍ଭ କରିଥିଲେ। ବାରମ୍ବାର ସ୍ତ୍ରୀକୁ କଳା ଓ ଅସୁନ୍ଦର କହି ନିର୍ଯାତନା ଦେଉଥିଲେ। ଅନେକ ସମୟରେ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ରହିଛି। 2 ଦିନ ତଳେ ପୁଅର ପ୍ରରୋଚନାରେ ଶାଶୁ ଶ୍ୱଶୁର ମଧ୍ୟ ବୋହୂକୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ଏନେଇ ମାନସୀ ଥାନାରେ ଅଭିଯୋଗ କରି ନ୍ୟାୟ ମାଗିଛନ୍ତି। ସବୁବେଳେ ତ କହିଲେ ଅସୁନ୍ଦରୀ, ମୋ ମନକୁ ଯାଉନି ବାହାରି ଯାଉ। ବାଡ଼ାନ୍ତି, ଖାଇବାକୁ ଦିଅନ୍ତିନି, ଓଠ ଫଟେଇ ଦେଇଥିଲେ, ଆଖି ବି ଫୁଟେଇ ଦେଇଥିଲେ, ପିଠି ଗୋଇଠା ମାଡ଼ ସବୁ। 8 ଦିନ ଛାଡ଼ିକି ତ ସବୁ ବାଡ଼େଇଛନ୍ତି। ସ୍ୱାମୀ ବି ବାଡ଼େଇଛି, ସ୍ୱାମୀ ବି ବାଡ଼େଇଛି ଠେଙ୍ଗାରେ। ଶ୍ୱଶୁର ବି ଢେଲା ଫୋପାଡ଼ିଛି, ଆଉ ପିଢ଼ାରେ ମୁଣ୍ଡ ଫଟେଇବାକୁ ବି ଫଟେଇଛି। ଏସବୁ କରୁଛନ୍ତି। ଖାଇବାକୁ ଦିଅନ୍ତିନି। ଖାଇଛି ମୁଁ ପଖାଳ ଭାତରେ ଲଙ୍କା ଲୁଣ ଲଗେଇ ଖାଇଛି। ଏସବୁ ମୋତେ ଏମିତି ହଇରାଣ କରନ୍ତି। ଗାଧୋଇବାକୁ ଦିଅନ୍ତିନି, ପାଣି ମୁଁ ରଖିଦେବି ଯଦି ଫୋପାଡ଼ି ଦେବେ। ପିନ୍ଧିବାକୁ ଦିଅନ୍ତିନି, ଶୁଖେଇବାକୁ ଯିବି ଛିଣ୍ଡେଇ ଛାଣ୍ଡେଇ ଦେବେ। ଛାତ ଉପରେ ଯଦି ସେମିତି ଖୋଲା ଛାତରେ ଯଦି ଶୁଖେଇବି ଛିପ ମିପ ପକେଇବେ। ମୋର କ'ଣ ଖୁସିରେ ରହିବାର ଅଧିକାର ନାହିଁ? ଆଉ ସବୁବେଳେ ମୋତେ ଅସୁନ୍ଦରୀ, କାଳି ମାଳି ସବୁବେଳେ କହୁଛନ୍ତି। କହିଲେ ତୁ ପାଗଳି, ଅସୁନ୍ଦର, ତୁ କଳା ଦେଖାହେଉଛୁ, ତେଣୁକରି ତୁ ଏ ଜାଗାରୁ ପଳେଇ ଯା। ତାପରେ ସେ ମୋତେ ଖବର କଲେ, ମୁଁ ଯାଇ ପହଞ୍ଚିଲି। ମୋତେ ଯାଇ ସିଧା କହିଲେ ତ ତାଙ୍କୁ ଝିଅକୁ ନେଇକି ପଳେଇ ଯାଅ। ମୁଁ କହିଲି କ'ଣ ପାଇଁ? ନା ନାଇଁ, ଆମେ ତାକୁ ରଖିବୁନି, ସେ ହେଉଛି ଅସୁନ୍ଦର ଦେଖାହେଉଛି, କଳା, ଆମେ ଆମ ପୁଅ ପାଇଁ ଅଲଗା ଇଏ ଦେଖିବୁ କେଉଁଠି। ମୁଁ କହିଲି ସେମିତି କେମିତି ହେଇଯିବ? ଏଇଟା ଆରେଞ୍ଜ ମ୍ୟାରେଜ୍ ହେଇଛି, ସମସ୍ତଙ୍କ ସାମ୍ନାରେ ହେଇଛି। ଆପଣଙ୍କର ଗାଁରୁ ଲୋକ ଯାଇଥିଲେ, ନିର୍ବନ୍ଧ ବେଳେ 30-35 ଲୋକ ଯାଇଥିଲେ, ବାହାଘରରେ ବି 40 ଲୋକ ତମର ଆସିଥିଲେ। ସେ ଜାଗାରେ କ'ଣ ଝିଅ ଦେଖାହେଉନଥିଲା ତୁମକୁ କଳା ବୋଲି? ସେତେବେଳେ ତୁମେ ମନା କରିଦେଲନି। ଘରେ ଆସିକି ରଖିକି 6 ଦିନ 7-8 ଦିନ ପରେ ତୁମେ ଏ କଥା କହୁଛ। ଏଇଟା କେମିତି ହେବ? ସେ ଝିଅ ଯିବ, ରହିବ କେଉଁଠି? କାହା ପାଖରେ ରହିବ? ତାକୁ ଆମେ ନେଇ କ'ଣ କରିବୁ? ବିବାହ ଏକ ପବିତ୍ର ସମ୍ପର୍କ। ହୋମୋନିଆ ଆଗରେ ହାତ ଗଣ୍ଠି ଓ 7 ଘେରା 7 ଜନ୍ମ ସମ୍ପର୍କର ସାକ୍ଷୀ ବୋଲି କହିଥିଲେ। ହେଲେ ସ୍ତ୍ରୀ କଳା ବୋଲି ସ୍ୱାମୀ ଘରୁ ତଡ଼ିଦେବା ଯେତିକି ନିନ୍ଦନୀୟ, ସେତିକି ପ୍ରଶ୍ନବାଚୀ। ପ୍ରଶ୍ନ ଉଠୁଛି, ମାନସୀଙ୍କୁ ବିବାହ କରିବା ଆଗରୁ ଦେଖିନଥିଲେ କି କିଶୋର? ଯଦି ଦେଖିଥିଲେ, ସେତେବେଳେ କାହିଁକି ବିବାହ ପାଇଁ ମନା କରିନଥିଲେ? ବାହାଘର ଆଗରୁ ବାପା ମା' ପୁଅ ଝିଅକୁ ପସନ୍ଦ କି ନାହିଁ ପଚାରି ନଥିଲେ କି? ପୁଅ ଯଦି ରାଜି ନଥିଲା, ତେବେ କାହିଁକି ବାଧ୍ୟ କରି ବିବାହ କରାଯାଇଥିଲା? ଗୋଟିଏ ଝିଅର ଜୀବନ ନଷ୍ଟ କାହିଁକି କରାଗଲା ବୋଲି ପ୍ରଶ୍ନ ଉଠିଛି। ତେବେ ଏନେଇ ପୁଅ ପକ୍ଷର ପ୍ରତିକ୍ରିୟା ମିଳିପାରିନି।